ବର୍ଷରେ ପର୍ଯ୍ୟଟକଙ୍କ ମନ କିଣିଲା ତିଖାଳି ଡ୍ୟାମ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଲୋକଙ୍କର ଜମିଲା ଭିଡ଼। ଡ୍ୟାମ ବୁଲା ଭୋଜିଭାତ ସାଙ୍ଗକୁ ବୋଟିଂର ମଜା ଉଠାଇଲେ ଲୋକେ। ନୂଆବର୍ଷକୁ ହସ ଖୁସିରେ ଆରମ୍ଭ କରିବା ପାଇଁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରୁ 15 କିଲୋମିଟର ଦୂରରେ ଥିବା ତିଖାଳି ଡ୍ୟାମକୁ। କିଏ ପରିବାର ସାଙ୍ଗରେ ଆସିଛି ତ କିଏ ସାଙ୍ଗସାଥି ନେଇ, ପୁଣି କିଏ ଅନୁଷ୍ଠାନ ସହ ଆସି ନୂଆ ବର୍ଷର ମଜା ନେଉଛନ୍ତି। ପୁରା ଫ୍ୟାମିଲି ନେଇକିନା ସମସ୍ତେ ଆସିଛୁ ଇନକେ, ଆଉ ବହୁତ ମଜା ମସ୍ତି କରୁଛୁ। ସବୁଆଡ଼େ ସମସ୍ତେ ଆସିଛନ୍ ପିକନିକ୍ ଲାଗି, ଆଉ ବହୁତ ବଢ଼ିଆ ଲାଗୁଛି ଇନକେ ଆସିକିନା। ଆଉ ଏବେ ଇନେ ଗୋଟେ ଫେର୍ ବୋଟିଂ ଲାଗି କରାହେଇଛି, ଯେନ୍ଟାକି ଆଉ ବଢ଼ିଆ ଲାଗୁଛି। ଛୁଆମାନ୍କେ ଜାଦା ସେଟା ବେଶୀ ପସନ୍ଦ ଆସୁଛେ ବୋଟିଂ କରବାର୍ ଲାଗି। ଆଉ ପାର୍କରେ ବି ବଢ଼ିଆ ଖେଲୁଛନ୍ ଛୁଆମାନେ, ମନ୍ଦିର ଅଛେ, ସବୁଆଡ଼େ ପୁରା ସମସ୍ତେ ଗହଳି ହେଇଛେ, ତାର ବଢ଼ିଆ ଲାଗୁଛେ ଆସିକିନା। ଏତେ ଗହଳି ଆଉ ଏତେ ଏନ୍ଜୟମେଣ୍ଟ କରୁଛନ୍ତି, ଆମକୁ ଜାଗା ମିଳୁନି। ଆମକୁ ଭୋଜି କେଉଁଠି କରିବୁ, ଆମକୁ ଜାଗା ମିଳିବାକୁ ଜାଗା ମିଳିଲାନି। ଆମେ ଗୋଟେ ଲାଷ୍ଟରେ ଗୋଟେ ଡ୍ୟାମ୍ ତଳେ ଗୋଟେ ଛୋଟିଆ ଜାଗାଟେ ନେଇକି ଆମେ ଭୋଜି କରୁଛୁ ସେଇ ଜିନିଷ, ଏବଂ ଲାଷ୍ଟରେ ଆମେ ଚାରିଆଡ଼େ ବୁଲିକିନା ଦେଖିଲୁ ଯେ ଏତେ ଏନ୍ଜୟମେଣ୍ଟ, ଏତେ ସୁନ୍ଦର ପରିବେଶ, ଆଉ ବଗିଚା ଆଉ ମନ୍ଦିର ଅଛି, ସେଇ ଭିତରେ ଆମେ ଯେତିକି ଏନ୍ଜୟମେଣ୍ଟ କରୁଛୁ ବହୁତ ଖୁସି ଲାଗୁଛି। ତିଖାଳି ଡ୍ୟାମ୍ର ସବୁଠୁ ଆକର୍ଷଣୀୟ ଥିଲା ବୋଟିଂ। ଡ୍ୟାମ୍ର ଜଳରାଶିରେ ବିଭିନ୍ନ ପ୍ରକାରର ବୋଟିଂ କରି ଲୋକେ ବେଶ୍ ମଜା ନେଉଛନ୍ତି। ତିଖାଳି ଡ୍ୟାମ୍ରେ ହଜାର ହଜାର ଲୋକଙ୍କ ଜନସମାଗମ ହେଲେ ମଧ୍ୟ ଅନେକ ଅବ୍ୟବସ୍ଥା ଲାଗି ରହିଛି, ଫଳରେ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାନୀୟ ଜଳ, ଟ୍ରାଫିକ୍, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ଏଠି ପାଣିର କୌଣସି ପ୍ରକାର ସୁବିଧା ନାହିଁ, ଯାହା ଘରୁ ବି ଆଣିଛୁ, ଶ୍ୱଶୁରେ ମଧ୍ୟ ବି ଶ୍ୱଶୁର ଆଇକି ମୋତେ ରହିଲେ ମଧ୍ୟ ପାଣି ପିଇଲେ। କିନ୍ତୁ ଡ୍ୟାମ୍ ଦେଖିଗଲୁ ଭାରି ଭଲ ଲାଗିଲା, ପାର୍କ ବି ବହୁତ ସୁନ୍ଦର ଅଛି, ପରିବେଶ ବି ଭଲ ଲାଗୁଛି, ବହୁତ ଲୋକ ଆସିକି ବି ଏନ୍ଜୟ କରୁଛନ୍ତି। କିନ୍ତୁ ଆଉ ଟିକେ ସରକାର ଯଦି ଏଇ ଜାଗା ଯଦି ପାଣିର ଘରର ବ୍ୟବସ୍ଥା କରିଥାନ୍ତେ, କୌଣସି ପ୍ରକାର ପରିବେଶର ଟିକେ ସୁବିଧା ରଖିଥାନ୍ତେ, ଆମକୁ ଆହୁରି ଭଲ ଲାଗିଥାନ୍ତା। ଆଜି ଆମେ ଆସିଛୁ ତିଖାଳି ଡ୍ୟାମ୍ ବୁଲିବା ପାଇଁ ସପରିବାର। ଏଇଠି ହେଲା ବୋଟିଂ ସୁବିଧା ଅଛି, ପିକନିକ୍ ପାଇଁ ଭଲ ସ୍ପଟ୍ଟି, ପାର୍କ ଫାର୍କ ସବୁ ଅଛି, ବୁଲିବାକୁ ଭଲ ଲାଗୁଛି। ନୂଆପଡ଼ା ଜିଲ୍ଲାର ତିଖାଳି ଡ୍ୟାମ୍ରେ ସବୁବେଳେ ଲୋକଙ୍କ ଭିଡ଼ ଜମୁଛି, ହେଲେ ରାଜ୍ୟ ସରକାର ଆହୁରି ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।